ମାଡ଼ ଯୋଗୁଁ ଫିକା ପଡ଼ିଥିଲା ବୋଲବମ୍ ପାଦଯାତ୍ରା। କରୋନାର କୋହଳ ପରେ ବୋଲବମ୍ ଭକ୍ତଙ୍କ ମନ୍ଦିରମାନଙ୍କରେ ଭିଡ଼ ଦେଖିବାକୁ ମିଳିଛି। ଓଂ ନମଃ ଶିବାୟ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ର ହାରଂ ସଦାବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଦୁଇ ବର୍ଷ ହେଲା କରୋନା ମାଡ଼ ଯୋଗୁଁ ଫିକା ପଡ଼ିଥିଲା ବୋଲବମ୍ ପାଦଯାତ୍ରା। ଏ କରୋନା ମାଡ଼ ଯୋଗୁଁ ଶିବ ମନ୍ଦିର ଗୁଡ଼ିକ ଖାଁ ଖାଁ ଲାଗୁଥିଲା। ଆଜି କୋହଳ ହୋଇଥିବା ଯୋଗୁଁ ବୋଲବମ୍ ଭକ୍ତଙ୍କ ଶ୍ରଦ୍ଧା ସହ ଶିବଲିଙ୍ଗରେ ପାଣି ଢାଳିଛନ୍ତି। ଏ ଶ୍ରାବଣ ମାସରେ ଶିବଭକ୍ତମାନେ ଗୋଟିଏ ମାସ ନିରାମିଷ ଖାଇ ଦାଢ଼ି ନିଶ ନ କାଟି ଚାରି ସୋମବାର ବିଭିନ୍ନ ଶିବ ପୀଠମାନଙ୍କୁ ଯାଇ ଜଳପୂର୍ଣ୍ଣ କଳସ ଧରି ବୋଲବମ୍ ନାରା ଦେଇ ଶିବବାବା ପାର୍କରେକା ଜଟାଧାରୀ ପାର୍କରେକାର ନାମ ଜପି ଜପି ପାଦଯାତ୍ରା କରି ଶିବ ମନ୍ଦିରରେ ମାନସିକ ରଖିଥାନ୍ତି। ଶିବ ଭକ୍ତ ମନ୍ଦିରକୁ ପଦଯାତ୍ରା କରି ଶିବଲିଙ୍ଗରେ ପାଣି ଢାଳିଥାନ୍ତି। କରୋନା ମାଡ଼ ଯୋଗୁଁ ନା ହେଉଥିଲା ପଦଯାତ୍ରା, ନା ହେଉଥିଲା ବେଲପତ୍ର ଯାତ୍ରା, ନା ହେଉଥିଲା ଚିଲମ ଯାତ୍ରା, ନା ହେଉଥିଲା ଗଞ୍ଜେଇ ଯାତ୍ରା। ଆଜି ମହାଦେବ ଶିବଙ୍କ କରୁଣାରେ କରୋନା କୁଆଡ଼େ ଚାଲିଯାଇଥିବାରୁ ଭକ୍ତମାନଙ୍କ ଦ୍ୱାରା ବୋଲବମ୍ ନାରାରେ ସାରା ବିଶ୍ୱ କମ୍ପି ଉଠିବା ସହ ଚାରିଆଡ଼େ ଛାଇ ଯାଇଛି। ସେପଟେ ରୋଡ୍ ରାସ୍ତାମାନଙ୍କରେ ଦୟାଳୁ ଭକ୍ତମାନେ କାଉଡ଼ିଆମାନଙ୍କ ପାଇଁ ବିଶ୍ରାମ ନେବା ପାଇଁ ଛୋଟ ଛୋଟ କ୍ୟାମ୍ପମାନ ତିଆରି କରିବା ଏବଂ ଚା ବିସ୍କୁଟ ଭାତ ଡାଲମା ପୁରୀ ତରକାରୀ ଆଦି କାଉଡ଼ିଆମାନଙ୍କୁ ଖାଇବା ପାଇଁ ଦେବା ସହ ପଦଯାତ୍ରା କରି ଆସୁଥିବା କାଉଡ଼ିଆମାନଙ୍କ ଗୋଡ଼ ହାତ ମାଲିସ କରିବା ସହ ବିଭିନ୍ନ ପ୍ରକାରର ଔଷଧ ଦେଇଥାନ୍ତି ଏବଂ ଶିବପୀଠଗୁଡ଼ିକରେ ଶିବପୁରାଣ ପାର୍ବତୀ ପୁରାଣ ଗଣେଶ କାର୍ତ୍ତିକ ପୁରାଣ ଗାଇବା ସହ ସନ୍ଧ୍ୟାରେ ଭଜନ କୀର୍ତ୍ତନ ଅନୁଷ୍ଠିତ ହୋଇଥାଏ। ଶ୍ରଦ୍ଧାଳୁ ଭକ୍ତମାନେ ବିମୋହିତ ହୋଇ ପ୍ରସାଦ ଭାବରେ ଗଞ୍ଜେଇ ଟାଣି ମାନସିକ ରଖିଥାନ୍ତି। ଦୁଇ ବର୍ଷ ହେଲା କରୋନା ମାଡ଼ ଯୋଗୁଁ ସମସ୍ତ ପର୍ବପର୍ବାଣୀ ଫିକା ପଡ଼ିଥିଲା। ନା ଛାଡ଼ିଲା ଶିକ୍ଷାନୁଷ୍ଠାନକୁ, ନା ଛାଡ଼ିଲା ଧର୍ମାନୁଷ୍ଠାନକୁ, ନା ଛାଡ଼ିଲା ଜନସାଧାରଣକୁ। ସମସ୍ତଙ୍କ ଆଗରେ କଣ୍ଟା ହୋଇ ଗୋଟିଏ ପରେ ଗୋଟିଏ ରୂପ ନେଇ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଥିଲା କରୋନା। ଯାହା ବି ହେଉ, ଆଜି କରୋନାକୁ ନେଇ କୋହଳ ହୋଇଥିବା ଯୋଗୁଁ ଶିବଭକ୍ତମାନେ ଏ ବର୍ଷ ବହୁତ ଶ୍ରଦ୍ଧାରେ ଶ୍ରାବଣ ମାନି ମାନସିକ ରଖି ଭଗବାନଙ୍କୁ ପାଣି ଢାଳି ଭୋଗ ଲଗାଇ ଆତ୍ମାକୁ ଶାନ୍ତି କରୁଛନ୍ତି। ସେଥିପାଇଁ କଳାହାଣ୍ଡି ଜିଲ୍ଲାର ଅନେକ ଅଞ୍ଚଳରେ ଥିବା ମନ୍ଦିରଗୁଡ଼ିକରେ କୋଡ଼ିଆଙ୍କ ଗହଳି ଦେଖିବାକୁ ମିଳିଛି। ବରଗୁଡ଼ାରୁ ଯାଉଛୁ ଆମେ ଡୁକ୍ରି ଚଚରା ଯିବୁ। ଡୁକ୍ରି ଚଚରା ଗୁଡ଼ାହାଟି ପାଖରେ ଅଛି, ସେ ଶିବଲିଙ୍ଗରେ ଆମେ ପାଣି ଢାଳୁ। କେନ୍ ଜାଗାରୁ ଆସିଛ? ଆମେ ବରଗୁଡ଼ାରୁ ଆସିଛୁ। ବରଗୁଡ଼ା ହେଲେ କେନ୍ ଡିଷ୍ଟ୍ରିକ୍ଟ? ବରଗୁଡ଼ା କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଆମର ଜୁନାଗଡ଼ ପାଖେ ଯେନ୍ତା ବରଗୁଡ଼ା ଅଛେ, ତୁନ୍ଦେଲମାର ବରଗୁଡ଼ା ନିଶେ, ଆମର ହଉଛେ ବନ୍ଧାଗାଁ ବରଗୁଡ଼ା। ଆମେ ଏଇଟା ଡୁଗ୍ରି ଚଚରାକେ ଯିମୁ, ଗୁଡ଼ାହାଡ଼ିନେ ପାଣି ଢାଲମୁ, ଆସମୁ। କେତେ ଶ୍ରଦ୍ଧା ହେ? ଆମର ବହୁତ ଶ୍ରଦ୍ଧା, କାରଣ କୋଭିଡ଼ ଯେନ୍ ଟାଇମ୍ରେ ଥିଲା ସେ ଟାଇମ୍ରେ ଆମେ ପାଣି ଢାଲି ନେଇ ପାରିଥିବାରୁ ଆମେ ବହୁତ ତାମାନେ ଅଶାନ୍ତି ଥିଲୁ। ବର୍ତ୍ତମାନ ବହୁତ କଟକଣା ଥିଲା, ତ ଏ ବର୍ଷ ବହୁତ ସରକାରଙ୍କ ଯାହା ବି ହଉ ଟିକେ ଖୋଲା ଅଛି, ତ ଆମେ ସମସ୍ତେ ଭଗବାନଙ୍କୁ ଦର୍ଶନ କରିବ, ପାଣି ଢାଲି କରି ଆମେ ଆତ୍ମା ତୃପ୍ତ କରୁ ବୋଲି ଆମେ ଆଶା କରୁଛୁ। ଟିକେ ଆଜି ବୋଲବମ୍ ବିଷୟରେ ଟିକେ। ଆଜି ଆମେ ଧର୍ମଗଡ଼ ବସ୍ତିପଡ଼ାରୁ ସନ୍ଧିକଳେର ନଦୀରୁ ପାଣି ଆଣିକରି ବୃହଦେଶ୍ୱର ମନ୍ଦିରରେ ଢାଲୁ। ଗତ ଦୁଇ ବର୍ଷ କରୋନା କଟକଣା ଯୋଗୁଁ ଆମେ ଏତିକି ଜଗଜମକରେ ବୋଲବମ୍ଟା ମାନି ନେଇପାରିଥାଏ, ଶ୍ରାବଣ ମାସରେ ବହୁତ ଖୁସିରେ ମାନି ନେଇପାରିଥାଏ। ବର୍ତ୍ତମାନ କରୋନା ମାନେ କରୋନା କଟକଣା ଟିକେ କୋହଳ କରିବାରୁ ଆମେ ବହୁତ ଭଲ ଭାବରେ ସେଟା ଏବେ ପାଳନ କରିଛୁ। କେତେ ଶ୍ରଦ୍ଧା ଅଛି? ବହୁତ ଶ୍ରଦ୍ଧା ଅଛି। ଠିକ୍ ଅଛି, ଭଗବାନର ନାଁ ଟିକେ ଟିକେ ହର ହର ମହାଦେବ ହର ମହାଦେବ ହର ମହାଦେବ ବୋଲବମ୍ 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 ବୋଲବମ୍। କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।